ଆଉ ଆପଣ କଣ କଣ କହିବା ଚାହୁଁଛନ୍ତି ଆପଣଙ୍କ ଭଉଣୀ ନା ଝିଅ ମାନଙ୍କୁ? ଯେ ମୁଁ ଦେଖ ଏ ଲୋକମାନେ କହନ୍ତି ଯେ ଆପଣ ତ ପଞ୍ଚାୟତ ଆପଣ ହଇରାଣ କରନ୍ତି ଲୋକ ଝିଅଙ୍କୁ, ମୋ ରୂପ ଦେଖିଲେ ଲୋକ ଡରନ୍ତି। ଆରେ ମୋ ନାମଟା ହଉଛି ମୋର ବାପା ଦିଦି ଶକ୍ତିମାନ ବୋଲି ନାହାନ୍ତି, ମୋ ବାପା ହଉଛି ଶିବ ଠାକୁର ତାରିଣୀ ମାନେ ସେ ମୋ ଶକ୍ତିମାନ ବୋଲି, ଆଉ କେଉଁଝର ବି ସବୁ ଭଉଣୀ ମାନେ ଶକ୍ତିମାନ ବୋଲି ନାହାନ୍ତି ମୋର।